ହେ ଗାଇଜ୍, ଜୟ ଶ୍ରୀକୃଷ୍ଣ ସମସ୍ତଙ୍କୁ। I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଯେମିତି ଆପଣଙ୍କୁ ଥମ୍ବନେଲ୍ରୁ ଜଣା, ଆମେ ହସ୍ପିଟାଲରୁ ଯିବୁ ପୁରୀ। ତ ଆମେ କାହିଁକି ହସ୍ପିଟାଲ ଯାଉଛୁ ଆଣ୍ଡ ସେଠୁ ପୁରୀ ଯିବା ପ୍ଲାନ୍ କେମିତି ହେଲା, ଚାଲନ୍ତୁ ଜାଣିବା। Let's go. ତ ଆମ ଟ୍ରିପ୍ ଷ୍ଟାର୍ଟ ହେଇଥିଲା ରାତି 12:30ରୁ। ଆମେ ଘରୁ ରାତି 12:30ରୁ ବାହାରିଲୁ ଆଣ୍ଡ ଜଲ୍ଦି ସକାଳୁ ପହଞ୍ଚି ଯାଇଥିଲୁ ଆପୋଲୋ ହସ୍ପିଟାଲ। ସେଠି ଟିକେ ଫ୍ରେଶ୍ ହେଲୁ। ଆକ୍ଚୁଆଲି ଭାଇର ଟିକେ ଚେକଅପ୍ ଥିଲା। ହସ୍ପିଟାଲରେ ସବୁ କାମ ବହୁତ ହି ବଢ଼ିଆ ହେଇଗଲା। ହସ୍ପିଟାଲ ମ୍ୟାନେଜମେଣ୍ଟ ବି ବହୁତ ଭଲ ଥିଲା। ସବୁ କାମ ହେଇଗଲା, କିଛି ଟେନସନ୍ ବି ନଥିଲା। ତ ବାସ୍, ହସ୍ପିଟାଲ ବାହାରୁ ବାହାରୁ 10ଟା 10:30 ହେଇଗଲା। ଆମେ ଆସିକି ବଢ଼ିଆ ସେ ଗୋଟେ ଦହିବରା ବାଲା ବ୍ରେକଫାଷ୍ଟ କଲୁ। ଦହିବରାଟା ବି ବହୁତ ଟେଷ୍ଟି ହେଇଥିଲା। ଆଣ୍ଡ ଦହିବରା ଖାଇଲା ପରେ ଦହି ପାଣି ପିଇବା ତ ମ୍ୟାଣ୍ଡେଟରୀ। ତ ଥଣ୍ଡା ଥଣ୍ଡା ଦହି ପାଣି ପିଇ ଆମେ ବାହାରି ପଡ଼ିଲୁ ପୁରୀ ଆଡ଼କୁ। ଆକ୍ଚୁଆଲି ନେକ୍ସଟ ଡେ ଭାଇର ବର୍ଥଡେ ଥିଲା, ତ ଆମେ ସମସ୍ତେ ଭାବିଲୁ କି ପୁରୀ ଯାଇକି ଜଗାଙ୍କୁ ଦର୍ଶନ କରିବୁ। ତ ସେଇଦିନ ଆକ୍ଚୁଆଲି ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ଥିଲା, ତ ବହୁତ ହି ଟ୍ରାଫିକ୍ ଥିଲା। ତ ଟ୍ରାଫିକ୍କୁ କ୍ରସ୍ କରିକି ଆମେ ଭ୍ୟୁ ଏନ୍ଜୟ କରିକି ବାହାରି ପଡ଼ିଲୁ ଭୁବନେଶ୍ୱରରୁ ପୁରୀ ଆଡ଼କୁ। ଆଉ ମୋ ପାଇଁ ନା ଟ୍ରାଭେଲିଂଟା ବିନା ଖାଇବାରେ ତ ଅଧୁରା। ରାସ୍ତାଟା ଯାକ ମୋର ଖାଇବା ପିଇବା ଚାଲୁଥାଏ। ଏମିତି ମୁଁ ଡାଏଟ୍ କଣ୍ଟ୍ରୋଲ୍ କରେ, ବଟ୍ ମୋତେ କେଉଁ ଜାଗାକୁ ନେଇଗଲେ ଟ୍ରାଭେଲିଂ ଟାଇମ୍ରେ ମୁଁ କଣ୍ଟ୍ରୋଲ୍ କରିପାରେ ନା। ଚିପ୍ସ, କୋଲ୍ଡ କଫି ଆଣ୍ଡ ଯେଉଁ ଜାଗାରେ ବି ଗାଡ଼ି ଟିକେ ସ୍ଲୋ ହେଉଥିଲା, ସେଇଠି ଯେଉଁ ବି ଦୋକାନୀ ଦେଖାହେଉଥିଲା, ମୁଁ କିଛି ନା କିଛି କିଣୁ ହିଁ ଥିଲି ଆଣ୍ଡ ଖାଉଥିଲି। ତ ଏମିତି ଖିଆପିଆ ଭିତରେ ଆମେ ପହଞ୍ଚି ଯାଇଥିଲୁ ପୁରୀ। ଆଣ୍ଡ ପୁରୀ ପହଞ୍ଚିବା ଭିତରେ ମୁଁ ଶୋଇ ପଡ଼ିଥିଲି, ତ ବାପା ମୋତେ ଡାକିକି ଉଠେଇଲେ। ଆଣ୍ଡ ତାପରେ ଭାଇ ଗୋଟେ ଗୀତ ବଜାଉଥିଲା, ତା ସହିତ ଟିକେ ଭାଇବ୍ କରି କରିକା ଆମେ ପହଞ୍ଚି ଯାଇଥିଲୁ ରୁମ୍କୁ। ରୁମ୍ରେ ଚେକ୍ ଇନ୍ କରିକି ସମସ୍ତେ ଟିକେ ଫ୍ରେଶ୍ ହେଇକି ଆଉ ମୁଁ ଟିକେ ଷ୍ଟାଇଲ୍ ମାରିକି ଆମେ ଯାଇଥିଲୁ ଫାଷ୍ଟ ଲଞ୍ଚ କରିବା ପାଇଁ, because ଗୋଟେ ଦେଢ଼ଟା ଟାଇପ୍ ହେଇଯାଇଥିଲା। ତ ଆମେ ଲଞ୍ଚ ପାଇଁକି ଟିକେ ୱେଟ୍ କଲୁ। ଆମେ ଯେଉଁ ହୋଟେଲରେ ଥିଲୁ, ତା ପାଖରେ ହିଁ ବଢ଼ିଆ ରେଷ୍ଟୁରାଣ୍ଟଟେ ଥିଲା। ଟିକେ ୱେଟ୍ କଲୁ ଆଉ ତା'ର ୱେଟ୍ କରିବା ୱାର୍ଥ ଇଟ୍ ବି ଥିଲା। ମୁଁ ତ ଯେଉଁଠି ବସିବି, ସେଠି ଫଟୋ ଭିଡ଼ିଓ କ୍ଲିକ୍ କରିବି। ଆଉ ଫାଇନାଲି ପହଞ୍ଚି ଯାଇଥିଲା ମୋର ଫେଭରେଟ୍ ଭେଜ୍ ଥାଲି ଆଉ ଯେଉଁଟା ବେଙ୍ଗଲୀ ଥାଲି ଥିଲା। ମୁଁ ଆକ୍ଚୁଆଲି ନା ବାହାରକୁ ଗଲେ ଏତେ ନନଭେଜ୍ ପ୍ରିଫର୍ କରେନି। ଆଉ ଏଇ ଥାଲିଟା ବହୁତ ହି ଟେଷ୍ଟି ଥିଲା ଆଉ ରସଗୋଲାଟା ସୋ ଷ୍ଟପର୍ ଥିଲା। ତାପରେ ବାପା ଅର୍ଡ଼ର କରିଥିଲେ ନାନ୍ ଆଉ ପନିର ଆଉ ସମଥିଙ୍ଗ ଚିକେନ୍ ଅଣ୍ଡା କରି, ଠିକ୍ ସେ ମନେ ପଡ଼ୁନି। ତ ଆମେ ସବୁ ବଢ଼ିଆ ସେ ଲଞ୍ଚ କଲୁ। ଆଣ୍ଡ ମୁଁ ଯେତେବେଳେ ଲଞ୍ଚରେ ଭିଡ଼ିଓ କରୁଥିଲି, ବାପା କହୁଛନ୍ତି, "ଆରେ, ଲଞ୍ଚ ଟାଇମ୍ରେ ଭିଡ଼ିଓ କାହିଁ କରୁଛୁ? ଏଇଟା କିଏ ଦେଖିବ?" ମୁଁ କହିଲି, "ଆରେ ବାପା, ବ୍ଲଗ୍ରେ ଲଞ୍ଚ ୟା ଫିର୍ ଖାଇବା ଭିଡ଼ିଓଟା ପଡ଼ିବ କମ୍ପଲସରି।" ତ ଏମିତି ହସ ଖୁସି କରି ଲଞ୍ଚ କରିସାରି ଆମେ ପହଞ୍ଚିଥିଲୁ ବିଚ୍। ଆଉ ପୁରୀ ଯିବ, ବିଚ୍ ଯିବନି, ଏମିତି ତ ହେଇ ହିଁ ପାରିବନି। ସେଦିନ ଟିକେ ଖରା କମ୍ ଥିଲା, ବଟ୍ ହ୍ୟୁମିଡ଼ିଟି ଅଧିକ ଥିଲା। ଗରମ ତ ପ୍ରବଳ ହେଉଥିଲା। ତ ବିଚ୍ ପାଖରେ ଥଣ୍ଡା ପବନ ଖାଇବା ପାଇଁ ଆମେ ବାବା, ମାମା, ଭାଇ, ମୁଁ ଚାଲିଗଲୁ। ତ ଆକ୍ଚୁଆଲି ମୋର ପ୍ଲାନ୍ ଥିଲା ଗାଧେଇବାର, ତ ମୁଁ ଜାଣିନି କ'ଣ ହେଉଛି ଆଗକୁ। ବାକି ବିଚ୍ର ନଜାରା ବହୁତ ସୁନ୍ଦର ଥିଲା, ଭିଡ଼ ବି ବହୁତ ଥିଲା। ଗାଧେଇବା ପ୍ଲାନିଂ ତ କରିଥିଲି, ବଟ୍ ମୋ ଭାଇ ହିଁ ତାକୁ ପୂରଣ କଲା ଭଲସେ ଗାଧେଇକି। ଟିକେ ଏତେ ଲୋକ ଦେଖିକି ଆଉ ଏ ପାଣିର ସୁଅ ଦେଖିକି ମୁଁ ଡରିଗଲି। ବାସ୍, ପାଦକୁ ଭିଜେଇକି ଅଲଗା ସବୁ ଲୋକମାନଙ୍କର ଗାଧେଇବା ଷ୍ଟାଇଲ୍ ଆଉ କିଛି ଜଣଙ୍କ ଗାଧେଇବା ଦେଖି ମୋତେ ଡର ବି ଲାଗୁଥିଲା। ତ ବାସ୍, ନିଜ ଇଚ୍ଛା ପୂରଣ କରିପାରିଲିନି। ଆଣ୍ଡ ମୋ ମାମା ପଛରୁ ସବୁବେଳେ, "ତୁ ଗାଧେଇବୁନି, ତୁ ଗାଧେଇବୁନି।" ମୋତେ ତ ଯାହା ଗାଳି ଦେଉଥିଲା, ଭାଇକୁ ବି ଗାଳି ଦେଉଥିଲା। ତ ବାସ୍, ଏମିତି ଗାଧେଇ ପାଧେଇକି ବିଚ୍ରେ ଟାଇମ୍ ସ୍ପେଣ୍ଡ କରି ଆସିଲା ବେଳେ ଗୋଟେ କୁଲଫି ଖାଇଲୁ, କାହିଁକିନା ହ୍ୟୁମିଡ଼ିଟି ଅଧିକା ଥିଲା। ନିଜକୁ ଟିକେ କୁଲ୍ କରିବା ପାଇଁ କୁଲଫି ଖାଇକି ଆମେ ପୁଣି ରୁମ୍କୁ ଆସିଗଲୁ। ତ 2-3 ଘଣ୍ଟାରେ ବଢ଼ିଆ ସେ ନାପ୍ ନେଇକି ମୁଁ ଉଠିକି ଫାଷ୍ଟ, ସବୁଠୁ ଫାଷ୍ଟ ମୁଁ ଉଠିକି ରେଡ଼ି ହେଇଯାଇଥିଲି। ସେତେବେଳକୁ ପାଖାପାଖି 5:30 ଆଡ଼ ହେଇଥିଲା। ତ ମୁଁ ଟିକେ ଉଠିକି ଟିକେ ଷ୍ଟାଇଲ୍ ମାରିକି ମିରର୍ ଆଗରେ, ତାପରେ ଆମେ ସମସ୍ତେ ରେଡ଼ି ହେଇକି ବାହାରିଗଲୁ ପୁରୀ ମନ୍ଦିର ଆଡ଼କୁ। ସମସ୍ତଙ୍କୁ ଜଣା, ହୋଟେଲରୁ ପୁରୀ ମନ୍ଦିର 3 ଟୁ 4 କିଲୋମିଟର। ତ ଚାଲିକି ତ ଯାଇ ହେବନି। ଆମେ ଅଟୋ ନେଇଥିଲୁ, ବଟ୍ ଅଟୋ ରାସ୍ତାରେ ଏତେ ମାନେ ଏତେ ଖରାପ ରାସ୍ତା ଦେଇ ନିଅନ୍ତି, କାହିଁକି ମୁଁ ଜାଣିପାରେନି। ତାପରେ ଆମେ ଦୁର୍ଗା ମଣ୍ଡପଠୁ ମନ୍ଦିର ଯାଏଁ ଚାଲି ଚାଲି ଯାଉଥିଲୁ। ଆଣ୍ଡ ଯେତେବେଳେ ମନ୍ଦିର ପାଖେ ପାଖେ ଆସୁଥିଲା ନା, ବହୁତ ଖୁସି ଲାଗିଲା। ଆଣ୍ଡ ମନ୍ଦିର ଯେତେବେଳେ ଦେଖାଗଲା ଦୂରରୁ, ମୁଁ କହିପାରିବିନି ଫିଲିଂ କ'ଣ। ଆମେ ପ୍ରତ୍ୟେକ ବର୍ଷ ପୁରୀ ଆସୁ, ବଟ୍ ଯେତେ ଥର ପୁରୀ ଆସିଲେ ଏମିତି ଲାଗେ ଆହୁରି କିଛି ରହିଗଲା, ଆହୁରି ଦେଖିବାର ଅଛି। ଯେତେ ବର୍ଷ ଆସିଲେ ବି ନୂଆ ଟାଇପ୍ର ଲାଗେ। ଆମେ ମନ୍ଦିର ଆଗରେ କିଛି ଫଟୋ ଭିଡ଼ିଓ କ୍ଲିକ୍ କଲୁ। ଆଣ୍ଡ ତାପରେ ସୁଜ୍ ଆଉ ମୋବାଇଲ ବଗେରା ରଖିକି ଆମେ ମନ୍ଦିରକୁ ଗଲୁ। ଆମେ ଆକ୍ଚୁଆଲି ଇଭିନିଂଠୁ ଟିକେ ଆଗରୁ ପହଞ୍ଚିଥିଲୁ, ତ ବଢ଼ିଆ ସେ ଦର୍ଶନ କଲୁ। ଆପଣ ଯେତେବେଳେ ଯାଉଛନ୍ତି ନା, ଠିକ୍ 5ଟା 5:30 ଆଡ଼େ ଯାଆନ୍ତୁ। ଭିଡ଼ ବି କମ୍ ଥିବ ଆଣ୍ଡ ଭିତରେ ବଢ଼ିଆ ସେ ଦେଖିପାରିବେ। ତ ଆମର ଦର୍ଶନ ତ ବହୁତ ବଢ଼ିଆ ହେଲା ଆଣ୍ଡ ମନ୍ଦିର ବି ରାତିରେ ବହୁତ ସୁନ୍ଦର ଦେଖାଯାଉଛି। ଆମକୁ ମନ୍ଦିରରୁ ବାହାରିବା ପାଇଁ କରିବନ 7:30 7:30 ହେଇଗଲା। ତ ବାସ୍, ଆମେ ମନ୍ଦିରରୁ ବାହାରି ଆସିଲୁ। ଆଣ୍ଡ ଆମେ ଆପଣ ସମସ୍ତଙ୍କୁ ଜଣାଥିବ, ପୁରୀରେ ସବୁ ଜିନିଷ, ମାନେ ସମ୍ବଲପୁରୀ ଜିନିଷ ହଉ, କୁର୍ତ୍ତୀ ବଗେରା ହଉ, ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳେ। ଏଇନେ ରଥ ଆସୁଛି, ତ ଆମେ ରଥର ପୂର୍ବ ସିନ୍ ବି ଦେଖିଲୁ। ସବୁ ଜାଗାରେ କାଠ କଟା ହେଇକି ପଡ଼ିଛି, ବହୁତ ବଡ଼ ବଡ଼ ଚକ ବି ସବୁ ବନା ହେଇକି ରଖା ହେଇଛି। ତ ମୁଁ ଏବଂ ମୁଁ ଦେଖିଲି ନା, ରଥ ଚକ ପାଖରେ ସମସ୍ତେ ବହୁତ ସାରା ଫଟୋ ବି କ୍ଲିକ୍ କରୁଛନ୍ତି। ମୋତେ ବି କ୍ଲିକ୍ କରିବାର ଥିଲା, ବଟ୍ ମୁଁ ଅନଫର୍ଚୁନେଟଲି କରିପାରିଲିନି। ଆଣ୍ଡ ଭିଡ଼ ବହୁତ ହେଇଥିଲା। ଲାଇକ୍ ନର୍ମାଲ୍ ଡେଜ୍ରେ ଏତିକି ଭିଡ଼, ତ ରଥରେ କେଉଁ ଲେବଲ୍ର ଭିଡ଼ ହେଉଥିବ? ମୋ ପାଖରେ ତ ସେତିକି ଗଟ୍ସ ନାହିଁ କି ମୁଁ ରଥ ଟାଇମ୍ରେ ପୁରୀରେ ଆସିକି ସର୍ଭାଇଭ୍ ବି କରିପାରିବି। ତ ବହୁତ ଭିଡ଼ ହେଇଥିଲା। ରଥ ଟାଇମ୍ରେ ଯେଉଁମାନେ ଆସୁଛନ୍ତି, ତାଙ୍କୁ ତ ଦୂର ସେ salute, hats off to you guys. ତାପରେ ଆମେ ଦେଖିଲୁ ବିଭିନ୍ନ ଜାଗାରେ ରଥର ସବୁ କାମ ଚାଲିଛି। ଏତିକି ଗରମରେ ଏ କାରିଗରମାନେ କାମ କରୁଛନ୍ତି ରଥ ପାଇଁ। ଏତେ ବଡ଼ ରଥ ହେଉଛି, ତ ବହୁତ ଲୋକ କାମ କରୁଛନ୍ତି। ଏଇଟା ବହୁତ ପୁଣ୍ୟର କାମ। ଏଇ ମାନେ କାଠକୁ ଛୁଇଁବା ବି ପୁଣ୍ୟ। ଏଠି ମୁଁ ଦେଖିଲି ନା, ତିନିଟା ରଥର ଚକ ଆଣ୍ଡ କାମ ଅଲଗା ଅଲଗା ଜାଗାରେ ହେଉଛି। ଗୋଟେ ରଥର ଚକ ମନ୍ଦିର ଆଗରେ ରଖା ହେଇଥିଲା, ଆଉ ଗୋଟେ ରଥର ଚକ ଆଉ ଟିକେ ଦୂରରେ ରଖା ହେଇଥିଲା। ଆଣ୍ଡ ସବୁ ରଥର କାମ ବି ଅଲଗା ଅଲଗା ଜାଗାରେ ହେଉଛି। ଆଣ୍ଡ ମୁଁ କେବେ ବି ରଥର ଜଷ୍ଟ ଆଗରୁ ଆସିନଥିଲି, ଆଣ୍ଡ ଏଇଟା ଆସିକି ମୋତେ ବହୁତ ହି ବଢ଼ିଆ ଲାଗିଲା। ଆମେ ଭାଇର ମୋର ୱେଟ୍ କରୁଥିଲୁ କି କେଉଁଠି କାଠ ଟିକେ ମିଳିବ, ତାକୁ ପ୍ରଣାମ କରିବୁ। ବଟ୍ ସବୁ ଜାଗାରେ ପୋଲିସ ଅଙ୍କଲ ଥିଲେ, ତ ଆମେ ସାହସ ବି କରିପାରୁନଥିଲୁ। ଆଣ୍ଡ ଥାର୍ଡ଼ ଯେଉଁ ଦେଖିଲୁ ଆମେ, ତୃତୀୟ ରଥର ଚକ ଏଠି ରଖା ହେଇଛି। ତ ଏମିତି ବୁଲୁ ବୁଲୁ ଫାଇନାଲି ଆମକୁ ଗୋଟେ ଜାଗା ମିଳିଗଲା, ଯେଉଁଠିକି ରଥର ଯେଉଁ କାଠ ଟିକେ ବାହାରକୁ ପଡ଼ିଥିଲା। ଆଣ୍ଡ ସେଠି ପୋଲିସ ଅଙ୍କଲ ବି ନଥିଲେ। ଆମେ ବଢ଼ିଆ ସେ ପ୍ରଣାମ କଲୁ। ଆଣ୍ଡ ବୁଲୁ ବୁଲୁ ଆମକୁ ଟିକେ ଭୋକ ଲାଗିଲା। ଆଉ ପୁରୀ ଗଲେ ପୁରୀର ଅଥେଣ୍ଟିକ୍ ମିଠା ଦୋକାନକୁ ନ ଗଲେ ତ ହେବନି। ସେଠି ଆମେ ଛେନା କି ରାବିଡ଼ି ଖାଇଲୁ, ଯେଉଁଠି ଛେନାକୁ ଛାଣିକି ରାବିଡ଼ିରେ ପକା ହୁଏ, ଆଣ୍ଡ ବହୁତ ହି ଟେଷ୍ଟି ଥିଲା। ତାପରେ ଆମେ ଘରକୁ, ମାନେ ହୋଟେଲ ରୁମ୍କୁ ରିଟର୍ଣ୍ଣ ଆସିଲୁ ପୁଣି ଅଟୋ ନେଇକି। ଆଉ ମୁଁ ଅଟୋବାଲାମାନଙ୍କୁ ବୁଝିପାରିନି, କେଉଁ ରୋଡ଼ ଦେଇକି ସେମାନେ ଆଣନ୍ତି। ଏମିତି ତ ମନ୍ଦିରରୁ ଅଟୋ ଷ୍ଟାଣ୍ଡ ଯାଏ ଆସିବା ପାଇଁ 1 କିଲୋମିଟର ଚାଲିକି ଆସିବା ପାଇଁ ପଡ଼ିବ। ତାପରେ ଅଟୋବାଲା ମାନେ କେଉଁ ରୋଡ଼ ଦେଇ ଆଣନ୍ତି? ସେଠି ଏତେ ଆବଡ଼ା ଖାବଡ଼ା ଥାଏ, କ'ଣ କହିବି? ତ ଫିଲହାଲ ଆମେ ପହଞ୍ଚିଗଲୁ ସି ବିଚ୍ ପାଖରେ। ଆମ ହୋଟେଲ ରୁମ୍ଟା ସି ବିଚ୍ଠୁ ବାସ୍ 2 କିଲୋମିଟର ୱାକିଂ ଡିଷ୍ଟାନ୍ସରେ। ତ ଆମେ ଟିକେ ଟାଇମ୍ ସି ବିଚ୍ରେ ବି ସ୍ପେଣ୍ଡ କଲୁ। ଆଉ ମୁଁ ଆର ବର୍ଷ ବି ଯାଇଥିଲି, ବଟ୍ ଏଇ ଛୋଟ ଛୋଟ ଗଛ ଲଗା ହେଇନଥିଲା। ଏ ବର୍ଷ ଲଗା ହେଇଛି। ତ ତାପରେ ଆମେ ସି ବିଚ୍ରେ ଟିକେ ବୁଲାବୁଲି କରୁଥିଲୁ, ତା ଭିତରେ ବାବା ମାମା ଯାଇକି କ'ଣ ଟିକେ କିଣାକିଣି କଲେ। ଆଉ ମୋ ମୋତେ ନା ସି ବିଚ୍, ଆମ ଘର ପାଖରେ ସି ବିଚ୍, ସି ବିଚ୍ ଏତେ ଭଲ ଲାଗେନି। ବଟ୍ ଯେତେବେଳେ ମୁଁ ଯାଏ, ମୋତେ ଇଚ୍ଛା ହୁଏ ବହୁତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ସି ବିଚ୍ ଯାଇକି ଝାଲମୁଢ଼ି ନ ଖାଇବା, ଏମିତି ହେଇପାରିବନି। ମୋତେ ଡିନରରେ ଭୋକ ଲାଗୁନଥିଲା, ତ ମୋ ଡିନର୍ ବାସ୍ ଝାଲମୁଢ଼ିରେ ହେଇଗଲା। ତାପରେ ଆମେ ଥକା ହାରା ହେଇକି ରୁମ୍କୁ ଆସିଗଲୁ। ବଟ୍ ମୁଁ ଦେଖିଲି ଆମ ରୁମ୍ ବାଲକୋନିରୁ ପୁରା ପୁରୀ ମନ୍ଦିର ଦେଖାଯାଉଛି, ଯେଉଁଟାକି ବହୁତ ହି ସାଟିସ୍ଫାଇଂ ଥିଲା। ଆଉ ମୋ ପୁରା ଦିନ ବନିଗଲା। ତ ଏଇ ଦିନଟା ବହୁତ ହି ବଢ଼ିଆ କଟିଲା ଜଗା ଦର୍ଶନ କରିକି। I Hope ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଆସିବ। Thank you so much. Like, share and subscribe. Thanks for.